ଆଜି ଆମେ ଡିସ୍କସନ୍ କରିବା ଗୋଟେ ଧନୀ ତାକୁ କ'ଣ ଜଣା ଅଛି, ସେ ସେଇ ଧନୀ ହୋଇକି ରହିଯାଉଛି, କିନ୍ତୁ ଗୋଟେ ଗରିବକୁ କ'ଣ ଜଣା ନାହିଁ, ସେ ସେଇ ଗରିବ ହୋଇକି ରହିଯାଉଛି। ଆଜି ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ତେବେ ଗରିବ ଲୋକଟି ଗରିବ ହେଇକି ରହିଯିବାର କାରଣ କ'ଣ? ଧନୀ ଲୋକଟି ଆହୁରି ଧନୀ ହୋଇଯିବାର କାରଣ କ'ଣ? ସମସ୍ତେ ଚିନ୍ତା କରିଥାନ୍ତି, ଆବଶ୍ୟକକୁ ପୂରଣ କରିବା ପାଇଁ ସେମାନେ ଇନକମ୍ କରିଥାନ୍ତି। ଇନକମ୍ ଏଥିପାଇଁ କରିଥାନ୍ତି, କାହାର ସ୍ୱପ୍ନ ଥାଏ ଯେ ଗାଡ଼ି କରିବା, କାହାର ମୋବାଇଲ କରିବା, କାହାର ଘର କରିବା, ଏସବୁ ସ୍ୱପ୍ନ ସମସ୍ତଙ୍କର ଥାଏ। ସେଥିପାଇଁ ସେ ସମସ୍ତେ ଇନକମ୍ କରିଥାନ୍ତି। ତ ଗରିବମାନେ କ'ଣ କରିଥାନ୍ତି ନା, ଯେତେବେଳେ ଇନକମ୍ ସେମାନେ କରିଥାନ୍ତି, ସେ ଇନକମ୍ କରିବା ସହିତ କୌଣସି ଜିନିଷ କିଣିବାରେ ଲାଗି ପଡ଼ନ୍ତି। ଯେମିତିକି ତାଙ୍କର ମାସକୁ ଯଦି ସେ ଇନକମ୍ 30,000 ଟଙ୍କା କରୁଛନ୍ତି, ତେବେ ସେ ସେତେବେଳେ ଯାଇକି ଗୋଟେ ଆଇଫୋନ୍ ନେଇ ଆସୁଛନ୍ତି, ଗୋଟେ ବାଇକ୍ଟେ ନେଇ ଆସୁଛନ୍ତି, ଯାହାଫଳରେ କି ତାର ଇଏମ୍ଆଇ ସେମାନେ ଭରୁଛନ୍ତି 10,000 ଟଙ୍କା। ତେବେ ତାଙ୍କ ପାଖରେ ଆଉ କେତେ ରହିଲା? 20,000 ଟଙ୍କା ରହିଲା। 30,000 ଟଙ୍କା ଇନକମ୍ କଲେ, 20,000 ଟଙ୍କା ସେଭିଂ କଲେ, ଆଉ 10,000 ଟଙ୍କା ଇଏ କଲେ। ଆଉ ସେ ଯେଉଁ 20,000 ଟଙ୍କା ତାଙ୍କ ପାଖରେ ରହିଲା, ସେ 20,000 ଟଙ୍କାରେ ତାଙ୍କର ଯେତିକି ନିଡ଼୍ସ ସବୁ ସେଗୁଡ଼ା ପୂରଣ ହୋଇଥାଏ। କିନ୍ତୁ କେତେବେଳେ ଏମିତି ବି ପଡ଼ିଯାଏ, ଯେଉଁଟାକି ତାଙ୍କର 30,000ରୁ 35,000 ଟଙ୍କା ମାସକୁ ଖର୍ଚ୍ଚ ହେବାରେ ଲାଗି ପଡ଼େ। କିନ୍ତୁ ସେତେବେଳେ ସେ କ'ଣ କରିବେ? ସେତେବେଳେ ତାଙ୍କ ପାଖରେ କିଛି ଉପାୟ ନଥାଏ, ଯାହାଫଳରେ କି ସେମାନେ କରଜ କରିବେ, ଲୋନ୍ କରିବେ। ଆଉ ସେ ଲୋନ୍କୁ ସୁଝୁ ସୁଝୁ ତାଙ୍କ ଜୀବନ ଏମିତି ବିତି ଯାଇଥାଏ, ସେ କେବେ ବି ବଡ଼ ଲୋକ ହେଇପାରନ୍ତି ନାହିଁ। ସେଥିପାଇଁ ବଡ଼ ଲୋକମାନଙ୍କୁ କ'ଣ ଜଣା ଅଛି, ସେ କାହିଁକି ସେଇ ବଡ଼ ଲୋକ ହେଇକି ରହିଯାଉଛନ୍ତି? ତାର ବିପରୀତଟା, ସେମାନେ ସବୁବେଳେ ଟଙ୍କାକୁ ଇନକମ୍ ତ କରନ୍ତି ନା, ଇନକମ୍ଟାକୁ ସାଙ୍ଗେ ସାଙ୍ଗେ ସେ ଖର୍ଚ୍ଚ କରନ୍ତିନି। କୌଣସି ନିଡ଼୍ସ ଯଦି କେବଳ ସେଟାକୁ ପୂରଣ କରନ୍ତି, ଯାହା ନୁହେଁ କି ଆପଣ ଆଇଫୋନ୍ କିଣିବା, ଏଲ୍ଇଡି କିଣିବା, କାର୍ କିଣିବା, ଏସବୁ ସେମାନେ କରନ୍ତିନି। କିନ୍ତୁ ଏସବୁ ସେମାନେ କେତେବେଳେ କରନ୍ତି ନା, ଯେତେବେଳେ ତାଙ୍କ ପାଖରେ ସେ ମାତ୍ରାରେ ପଇସା ହୋଇଯାଇଥାଏ। ସେ ସବୁ ଇଏମ୍ଆଇର କିଣନ୍ତି, କିନ୍ତୁ ଦେଖିବା ପାଇଁ କିଣନ୍ତି। ସେତେବେଳେ ତାଙ୍କ ପାଖରେ ପଇସା ଥାଏ ସେମାନେ କିଣିବା ପାଇଁ, ସେତେବେଳେ ସେ କିଣନ୍ତି ଆଉ ତାକୁ ଇଏମ୍ଆଇ ପେମେଣ୍ଟ କରନ୍ତି। କିନ୍ତୁ ସେଥିପାଇଁ ତ ମୁଁ ସବୁବେଳେ କହିଛି, ଯେତେ ବି ଟଙ୍କା ଆପଣ ରୋଜଗାର କରୁଛନ୍ତି, ଇନକମ୍ କରୁଛନ୍ତି, ତା ଦେହରୁ 10% ସେଭିଂ କରିବାଟା ହିଁ କମ୍ପଲସରି। ଆଉ ପୁଣି ସେ 10%କୁ ଆପଣ ଏମିତି ଜାଗାରେ ଲଗାନ୍ତୁ, ଯେମିତିକି ସିଏ ବି ଆପଣଙ୍କୁ ପଇସା ଆଣିକି ଦେବ। ମୁଁ କହିବା କଥା ଆପଣ ବୁଝିପାରୁଛନ୍ତି ତ? 10% ଆପଣ ଯଦି ମିନିମମ୍ ସେଭ୍ କଲେ, ସେଇ 10%କୁ ଆପଣ କୌଣସି ମ୍ୟୁଚୁଆଲ୍ ଫଣ୍ଡରେ ଡାଲି ଦିଅନ୍ତୁ, ସିଏ ବି ଆପଣଙ୍କୁ ଆହୁରି ଇନକମ୍ କରିକି ଦେବ। ସେ 10% ହିଁ ଆପଣଙ୍କ ଭବିଷ୍ୟତ। ଆପଣ ଚିନ୍ତା କରନ୍ତୁନି, ଆପଣ ଯେତିକି ଇନକମ୍ କରୁଛନ୍ତି ତାକୁ ଖର୍ଚ୍ଚ କରିଦେଉଛନ୍ତି ଯେ ଆପଣଙ୍କ ଭବିଷ୍ୟତ ଆପଣ ଗଢ଼ିବେ, ଅସମ୍ଭବ। ସେଟା କେବେ ବି ସମ୍ଭବ ନୁହେଁ। ଆଉ ଗଜେଟ୍ ଯେଉଁଗୁଡ଼ା ଆପଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଗୁଡ଼ା ଆଣିବେ ଆପଣ, ସେ ପର୍ଯ୍ୟନ୍ତ ଆପଣ ହୁଅନ୍ତୁ, ଆପଣଙ୍କ ପାଖରେ ପଇସା ହେଇଯାଉ, ସେ ସବୁ ବି ଆପଣଙ୍କର ପୂରଣ ହେବ। ସେଇଟା ହିଁ ବଡ଼ ଲୋକମାନଙ୍କୁ ଜଣା ଅଛି, ଯେଉଁଟାକି ଗରିବମାନଙ୍କୁ ସେ ଜିନିଷ ହିଁ ଜଣା ନାହିଁ। ସେ ସାଙ୍ଗେ ସାଙ୍ଗେ ଇନକମ୍ କରିବା ସହିତ ଖର୍ଚ୍ଚ ଆରମ୍ଭ କରିଦିଅନ୍ତି। ଆଉ ଯେକୌଣସି ଲୋକ ଦେଖିବେ ବିଜନେସ୍ କରୁଥିବେ, ସେ କ'ଣ କରୁଛନ୍ତି ନା, ବିଜନେସ୍ ଆରମ୍ଭ କରିଦେଲେ, ବିଜନେସ୍ରୁ ଆଣିକି ଖର୍ଚ୍ଚ କରିବାରେ ଲାଗିଗଲେ। ଆପଣ ସେ 6 ମାସ ଛାଡ଼ୁନାହାନ୍ତି, 6 ମାସ ସେଟାର ପଇସା ଟୋଟାଲ୍ ଆପଣଙ୍କ ଘରକୁ ନିଅନ୍ତୁନି। 6 ମାସ ପର୍ଯ୍ୟନ୍ତ ଆପଣ ଟୋଟାଲ୍ ସେଟାର ପଇସା ହିଁ ନିଅନ୍ତୁନି। ଆପଣ କେମିତି ଗ୍ରୋ ନ କରିବେ ଦେଖି। ଆପଣ 3 ଲକ୍ଷ ଟଙ୍କା ଧରିକି ଗୋଟେ ବିଜନେସ୍ ଆରମ୍ଭ କରିଦେଲେ, ସେ 3 ଲକ୍ଷ ଟଙ୍କାର ପ୍ରଫିଟ୍ ଆପଣଙ୍କୁ କ'ଣ ସାଙ୍ଗେ ସାଙ୍ଗେ ଦେବ କି? ସେଭଳିଆ ତ ପ୍ରଫିଟ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେବନି। ସେ ପ୍ରଫିଟ୍ ପାଇବା ପାଇଁ ତ ସମୟ ଲାଗିବ ନା। ତ କୌଣସି ଜିନିଷରେ ଆପଣ ପ୍ରଫିଟ୍ ପାଉଥିବେ 10,000 ଟଙ୍କା ମାସକୁ କି 20,000 ଟଙ୍କା ମାସକୁ ପାଉଛନ୍ତି, ତାକୁ ଦେହରେ ଆପଣ ଆଣିକି 30,000 ଟଙ୍କା ଘରେ ଖର୍ଚ୍ଚ କରିଦେଉଛନ୍ତି, କୌଣସି ଜିନିଷ କିଣି ଦେଉଛନ୍ତି, ତେବେ ଆପଣଙ୍କ ବେପାର ଆଉ ରହିବ କି? ଆପଣ ବିଜନେସ୍ ସେ ପୁଣି ତଳକୁ ଯିବ। ସେଇଟା ହିଁ ଏସବୁ ଜିନିଷ ବଡ଼ ଲୋକମାନେ ହିଁ ଜାଣିଥାନ୍ତି। ତାଙ୍କ ପାଖରେ ଏ ଜିନିଷ ଜଣା ଅଛି ବୋଲି ସେ ଆଜି ସେଇ ବଡ଼ ଲୋକ ହେଇକି ଯାଉଛନ୍ତି। କିନ୍ତୁ ଗରିବକୁ ଏସବୁ ଜଣା ନାହିଁ, ସେ ସେଇ ଗରିବ ହେଇକି ରହିଯାଉଛି।